ନମସ୍କାର, ମୁଁ ମମତା, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଜାଣିବା ଶନି ଓ ମଙ୍ଗଳ ଦୋଷ ଦୂର କରିବା ପାଇଁ ତୁଳସୀ ଗଛର 3ଟି ମହତ୍ତ୍ୱପୂର୍ଣ୍ଣ କଥା। ଆସନ୍ତୁ ଜାଣିବା ସେ ବିଷୟରେ। ବାସ୍ତୁଶାସ୍ତ୍ରରେ ବିଭିନ୍ନ ଗଛ ବୃକ୍ଷର ଅଲଗା ଅଲଗା ମହତ୍ତ୍ୱ ରହିଛି। ତୁଳସୀ ଗଛ ବାସ୍ତୁ ଦୋଷ ଦୂର କରିଥାଏ। ତୁଳସୀ ଗଛ ଆମେ କେବଳ ଔଷଧୀୟ ବୃକ୍ଷ ଭାବରେ ଗଣନା କରୁନା, ବରଂ ଏହାକୁ ଏକ ଦେବତା ତୁଲ୍ୟ ଗଛ ଭାବରେ ପୂଜା କରାଯାଇଥାଏ। ବାସ୍ତୁ ଅନୁସାରେ ତୁଳସୀ ଗଛ ଘରେ ସକାରାତ୍ମକ ଶକ୍ତି ଆଣିଥାଏ। ବିଷ୍ଣୁ ପୁରାଣରେ ତୁଳସୀର ଅନେକ ମହତ୍ତ୍ୱ ରହିଛି। ଯଦି ଘରେ କିଛି ବାସ୍ତୁ ଦୋଷ ରହିଥାଏ, ତେବେ ତୁଳସୀ ଗଛ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଶନି ଗ୍ରହ ଓ ମଙ୍ଗଳ ଗ୍ରହ ପ୍ରଭାବ ଦୂର କରିବା ପାଇଁ ତୁଳସୀ ଗଛକୁ ମୁଖ୍ୟତଃ ପୂଜା କରିବା ଆବଶ୍ୟକ। ଘରର ମୁଖ୍ୟ ଦ୍ୱାର କିମ୍ବା ଐଶାନ୍ୟ କୋଣରେ ତୁଳସୀ ଗଛ ରଖନ୍ତୁ। ଆସନ୍ତୁ ଜାଣିବା କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଘରର ଐଶାନ୍ୟ କୋଣରେ ତୁଳସୀ ଗଛ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ଜଳ ଅର୍ପଣ କରିବା ସହିତ ଦୀପ ଧୂପ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ସେହିପରି ସନ୍ଧ୍ୟାରେ ମଧ୍ୟ ଦୀପ ଧୂପ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏପରି କରିବା ଦ୍ୱାରା ଘରେ ଧନ ସମ୍ବନ୍ଧୀୟ କିଛି ଅସୁବିଧା ରହିଥିଲେ ତାହା ଦୂର ହୋଇଯାଇଥାଏ ଏବଂ ଧନର ଆଗମନ ରାସ୍ତା ଖୋଲି ଯାଇଥାଏ। ଘରେ କଳହଳ ଏବଂ କ୍ଲେଶ ଅଧିକ ବଢ଼ିଗଲେ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ତୁଳସୀ ଗଛ ଲଗାନ୍ତୁ। ନିୟମିତ ଭାବରେ ତୁଳସୀ ଗଛର ପୂଜା କରିବା ଦ୍ୱାରା ଘରର ସଦସ୍ୟମାନଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ, ତା ସହିତ ଘରକୁ ଶାନ୍ତି ଓ ସଫଳତା ଆସିଥାଏ। ବେଳେବେଳେ ଘର ତିଆରି କରିବା ସମୟରେ ଦିଗକୁ ନେଇ ବାସ୍ତୁ ଦୋଷ ଦେଖାଦେଇଥାଏ। ଘର ବଦଳାଇବା ସମ୍ଭବପର ହୋଇନଥାଏ। ଏହିପରି ସ୍ଥଳେ ଘରର ବାସ୍ତୁ ଦୋଷ ଦୂର କରିବା ପାଇଁ ଘରର ଅଗଣାରେ ତୁଳସୀ ଗଛ ଲଗାଇ ପୂଜା କରନ୍ତୁ। ଯଦି ଘରେ ସବୁବେଳେ ନକାରାତ୍ମକ ଶକ୍ତି ସୃଷ୍ଟି ହେଉଛି, ତେବେ ମଙ୍ଗଳବାର ଓ ଶନିବାର ଦିନ ତୁଳସୀ ଗଛ ନିକଟରେ ଜଳ, ପୁଷ୍ପ ଇତ୍ୟାଦି ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ସନ୍ଧ୍ୟାବେଳେ ଗୋଟିଏ ଗୁଆରେ ଚନ୍ଦନ ସିନ୍ଦୁର ଲଗାଇ ଚାଉଳ ପକାଇ ତୁଳସୀ ଗଛ ମୂଳେ ଗୁଆଟିକୁ ସମର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ଗ୍ରହ ଓ ଶନି ଗ୍ରହ ଦୋଷ ମଧ୍ୟ ଦୂର ହେବା ସହିତ ଘରର ବାସ୍ତୁ ଦୋଷ ଦୂର ହୋଇଥାଏ। ଆହୁରି ଅନେକ ଗୁଡ଼ିଏ ତୁଳସୀ ଗଛର ମହତ୍ତ୍ୱପୂର୍ଣ୍ଣ କଥା ଅଛି। ଯଦି ସାଧାରଣତଃ ଗୋଟିଏ ଛୋଟ ପିଲାକୁ ଥଣ୍ଡା ହେଉଛି, ତାହେଲେ ଆମ୍ଭେମାନେ ଘରୋଇ ଉପକାର ଯାହାକି ତୁଳସୀ ଗଛର ପତ୍ରକୁ ଆଣି ତାକୁ ଛେଚି ତା ସହିତ ମହୁ ପକାଇ ଛୋଟ ପିଲାଙ୍କୁ ଦିଆଯାଏ, ତାହା ଛୋଟ ପିଲାଙ୍କର ଥଣ୍ଡା କମିଯାଇଥାଏ। ଯଦି ବଡ଼ ଲୋକମାନଙ୍କର ଦେହ ହାତ ବଥା ଦରଜ ହେଉଥାଏ କିମ୍ବା ଥଣ୍ଡା ହୋଇଥାଏ, ତାହାକୁ ଆମେ ତୁଳସୀ ଗଛର ପତ୍ରକୁ ଆଣି ପାଣିରେ ଫୁଟାଇ ତାହାକୁ ପିଇବା ଦ୍ୱାରା ଆମମାନଙ୍କର ମଧ୍ୟ ଥଣ୍ଡା ଦୂର ହୋଇଯାଏ ବା ଥଣ୍ଡା କମିଯାଇଥାଏ। ଯଦି ଆମ୍ଭେମାନେ ସବୁବେଳେ ବାହାରକୁ ଯାଉଛନ୍ତି, ତେବେ ଗଲାବେଳେ ତୁଳସୀ ଗଛର ମୂଳର ମାଟିକୁ ଟିକିଏ କପାଳରେ ଲଗାଇ ବାହାରକୁ ଯାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ କାମ ସଫଳ ହୋଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।